ॐ ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृश्यं तत्त्वमस्यादिलक्ष्यम् एकं नित्यं विमलमचलं सर्वादिसाक्षिभूतं भावातीतं त्रिगुणरहितं सद्गुरुं तं नमामि। अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय तस्मै श्रीगुरवे नमः। ନମସ୍କାର। ଇଚ୍ଛା ଶକ୍ତିର ଚମତ୍କାର। ଯେଉଁ ପର୍ଯ୍ୟନ୍ତ ଇଚ୍ଛା ସବୁର ସମ୍ବନ୍ଧ ରହିଛି, ସଦିଚ୍ଛା ହିଁ ଇଚ୍ଛାର ସୀମା ଭିତରେ ଆସେ। ସଦିଚ୍ଛାର ଶକ୍ତି ଅପରିମିତ। କୌଣସି ଭଲ କାର୍ଯ୍ୟ କରିବା କିମ୍ବା ଉଦ୍ଦୀପ୍ତ ଲକ୍ଷ୍ୟ ପ୍ରାପ୍ତ କରିବାର କାମନା ରଖୁଥିବା ବ୍ୟକ୍ତି ଲକ୍ଷ୍ୟେ ବିରୋଧ ଏବଂ ଅସୁବିଧା ରହିଥାଇ ମଧ୍ୟ ନିଜ ଲକ୍ଷ୍ୟ ଉପରେ ହିଁ ପହଞ୍ଚିଯାଏ। ଜଣେ ସଜ୍ଜନ ବ୍ୟକ୍ତିଙ୍କ ଭିତରେ ଏକ ସ୍ଥାୟୀ ମନ ଲାଗିବା ରହିଥାଏ, ଯାହାଦ୍ୱାରା ସେ ନିଜ ଲକ୍ଷ୍ୟ ପ୍ରତି ନିଷ୍ଠାବାନ ହୋଇ ନିଜର ସମଗ୍ର ଶକ୍ତିକୁ ନିୟୋଜିତ କରି ଉଦ୍ୟମରେ ଲାଗି ରହେ। ଇଚ୍ଛା ଏବଂ ପ୍ରଚେଷ୍ଟାର ଏକତା ତାଙ୍କ ଭିତରେ ଏକ ଅଲୌକିକ ସହାୟତା ସ୍ରୋତର ଉଦ୍ଘାଟନ କରିଦିଏ, ଯାହାଦ୍ୱାରା ତାଙ୍କ ପ୍ରଚେଷ୍ଟାରେ ନିରନ୍ତରତା, ତୀବ୍ରତା ଏବଂ ଅମୋଘତା ବଢ଼ି ଚାଲିଯାଏ ଏବଂ ସେ କ୍ଷଣ କ୍ଷଣରେ ନିଜର ଲକ୍ଷ୍ୟ ଦିଗକୁ ଉତ୍ତରୋତ୍ତର ଅଗ୍ରସର ହୋଇଯାଏ। ସଦିଚ୍ଛାବାନ ବ୍ୟକ୍ତିଙ୍କ ଭିତରେ ଆଶା, ଉତ୍ସାହ, ସାହସ ଏବଂ ସକ୍ରିୟତାର ଊଣା ରହେ ନାହିଁ ଏବଂ ଯାହାଙ୍କ ଭିତରେ ଏହିସବୁ ସଫଳତା ବାହକ ଗୁଣର ସମାବେଶ ହେବ, ଅସଫଳତା ତା ପାଖରେ ପ୍ରବେଶ କରିପାରିବ ନାହିଁ। ଅସତ୍ ଇଚ୍ଛା ଗୁଡ଼ିକ ଯେଉଁଠି ନିଜର ବିଷାକ୍ତ ପ୍ରଭାବ ଯୋଗୁଁ ମନୁଷ୍ୟର ଶକ୍ତିକୁ ନଷ୍ଟ କରିଦିଅନ୍ତି, ସେଠାରେ ସଦିଚ୍ଛା ସବୁ ତାଙ୍କ ଭିତରେ ନବୀନ ଫୂର୍ତ୍ତି, ନୂଆ ଉତ୍ସାହ ଏବଂ ଅଭିନବ ଆଶାର ସଞ୍ଚାର କରିଥାନ୍ତି। ଏକ ଇଚ୍ଛା, ଏକ ନିଷ୍ଠା ଏବଂ ଶକ୍ତି ଗୁଡ଼ିକର ଏକତା ମନୁଷ୍ୟକୁ ତାର ଅଭୀଷ୍ଟ ଲକ୍ଷ୍ୟ ପର୍ଯ୍ୟନ୍ତ ଅବଶ୍ୟ ପହଞ୍ଚାଇ ଦିଏ, ଏଥିରେ କୌଣସି ପ୍ରକାରର ସନ୍ଦେହର ଅବକାଶ ନାହିଁ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1967, ପୃଷ୍ଠା 16। ଧନ୍ୟବାଦ। ଜୟ ଗୁରୁଦେବ।